ହିନ୍ଦୋଳରେ ବିରାଟ ଦନ୍ତା ହାତୀର ମୃତଦେହ ଠାବ, କାରଣ ଅସ୍ପଷ୍ଟ। ହିନ୍ଦୋଳ, ଢେଙ୍କାନାଳ ଜିଲ୍ଲା ବନଖଣ୍ଡ ଅଧୀନ ହିନ୍ଦୋଳ ବନାଞ୍ଚଳ ଅନ୍ତର୍ଗତ ବାବନ୍ଧ ସେକ୍ସନ ବମ୍ଫା ଗ୍ରାମ ମା ଅନ୍ଧାରୀ ଠାକୁରାଣୀ ପୀଠ ନିକଟରେ ଆଜି ସକାଳ 5ଟା ସମୟରେ ଏକ ବିରାଟ ଦନ୍ତା ହାତୀର ମୃତଦେହ ଠାବ ହୋଇଛି। ଖବରରୁ ପ୍ରକାଶ, ଆଜି ସକାଳୁ ଏକ ହାତୀର ମୃତ୍ୟୁଦେହ ପଡ଼ିଥିବା ଦେଖି ଅଞ୍ଚଳବାସୀ ବନ ବିଭାଗକୁ ଖବର ଦେବାରୁ ହିନ୍ଦୋଳ ରେଞ୍ଜର ତ୍ରିଲୋଚନ ଦେହୁରୀ ସଦଳ ବଳେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ହାତୀଟି 25ରୁ 30 ବର୍ଷର ହୋଇଥିବା ବେଳେ ଗତକାଲି ରାତ୍ରିରେ ପ୍ରବଳ ଝଡ଼ ତୋଫାନ ସହ ବିଜୁଳି ଘଡ଼ଘଡ଼ି ମାରୁଥିଲା ଏବଂ ସେହି ବଜ୍ରାଘାତରେ ହାତୀଟି ମରିଥିବା ଅନୁମାନ କରାଯାଉଥିବା ବେଳେ କାରଣ ଅସ୍ପଷ୍ଟ ରହିଛି ଏବଂ ବନ ବିଭାଗ ସମ୍ପୂର୍ଣ୍ଣ ସ୍ଥାନକୁ ସିଲ୍ କରିଛନ୍ତି। ତେବେ ଢେଙ୍କାନାଳ ଡିଏଫ୍ଓ ଓ ସାଇଣ୍ଟିଫିକ୍ ଟିମ୍ ତୁରନ୍ତ ହିନ୍ଦୋଳ ଅଭିମୁଖେ ଆସୁଥିବା ବେଳେ ହାତୀଟିର ଶବ ବ୍ୟବଚ୍ଛେଦ ହୋଇ ରିପୋର୍ଟ ଆସିବା ପରେ ଏବଂ ତଦନ୍ତ ପରେ ହାତୀଟିର ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ବନ ବିଭାଗ ସୂତ୍ରରୁ ପ୍ରକାଶ ପାଇଛି। ତେବେ ବାରମ୍ବାର ହାତୀ ମୃତ୍ୟୁ ଏବଂ ହାତୀ ଆକ୍ରମଣରେ ମଣିଷ ମୃତ୍ୟୁର ସ୍ଥାୟୀ ସମାଧାନ ପାଇଁ ରାଜ୍ୟ ସରକାର ଦୃଢ଼ ପଦକ୍ଷେପ ନେବାକୁ ହିନ୍ଦୋଳବାସୀ ଦାବି କରିଛନ୍ତି। ହିନ୍ଦୋଳରୁ ପ୍ରଦ୍ୟୁମ୍ନ ବେହେରାଙ୍କ ରିପୋର୍ଟ, ଦର୍ଶନ ଟିଭି।